ଆଜି ଓଡ଼ିଶା ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 10 ଦିନିଆ ଗସ୍ତରେ ଆସୁଛନ୍ତି ମୋହନ ଭାଗବତ। ଭୁବନେଶ୍ୱରରେ ଆରମ୍ଭ ହେବ 10 ଦିନିଆ କାର୍ଯ୍ୟକ୍ରମ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଅନୁଷ୍ଠିତ ହେବ। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କଠାରୁ ଆରମ୍ଭ କରି ସର କାର୍ଯ୍ୟବାହ ଭୟାଜୀ ଯୋଶୀ, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିବେ। ଏହାସହ ଦେଶର ସମସ୍ତ ପ୍ରାନ୍ତୀୟ ସ୍ତରର ସଂଘ ଚାଳକ, ପ୍ରାନ୍ତ ପ୍ରଚାରକ ସମେତ 380 ଜଣ ସାମିଲ ହେବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ହେବ। ଆଗକୁ ବିଜେପୁର ଉପନିର୍ବାଚନ, ତାହା ପୂର୍ବରୁ ଆର୍ଏସ୍ଏସ୍ର ଏହି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।